ଅପଡେଟ୍ ଆଟ୍ ଯୋକଡ଼ିଆକୁ। ରସୁଲପୁର ବ୍ଲକ ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତରେ ଚାଲିଛି ଏବେ ନିର୍ବାଚନର ମାହୋଲ। ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର 7 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 4 ଜଣ ସମିତି ସଭ୍ୟ ପ୍ରାର୍ଥୀ। ସେହି 7 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ରବୀନ୍ଦ୍ର ପ୍ରତିହାରୀ। ଘର ଘର ବୁଲି ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ରବି ଭାଇ। ପୂର୍ବରୁ 5 ବର୍ଷ କାଳ ସମିତି ସଭ୍ୟ ଭାବେ ଲୋକମାନେ ତାଙ୍କୁ ସେବା କରିବାର ସୁଯୋଗ ଦେଇଥିଲେ। ପୁଣି ଥରେ ସେ ସେବା ମନୋବୃତ୍ତି ରଖି ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ନିଜସ୍ୱ ଚିହ୍ନ ଛତା ଚିହ୍ନ ଆସିଥିବାରୁ ସେ ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟ ମଧ୍ୟରୁ ସମୟ ବାହାର କରି ଗାଁ ଗାଁ ବୁଲି ସେ ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଛନ୍ତି। ନମସ୍କାର, ମୁଁ ରବୀନ୍ଦ୍ର ପ୍ରତିହାରୀ, ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚରେ ପ୍ରାର୍ଥୀତ୍ୱ କରୁଛି। ମୋର ଖୋଲା ଛତା ଚିହ୍ନ ଆସିଅଛି। ଆଗାମୀ ଦିନରେ ଶ୍ରୀବନ୍ତପୁର ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ରହିବି, ଏହି ଚିନ୍ତାଧାରା ଧରି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାକୁ ପ୍ରାର୍ଥନା କରି ଏ ତ୍ରିସ୍ତରୀୟ ରାଜ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚରେ ପ୍ରାର୍ଥୀତ୍ୱ କରୁଛି। ଆଶା କରେ, ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ସମସ୍ତ ଛାତ୍ର, ଯୁବକ, କୃଷକ, ଶିକ୍ଷକ ଭାଇ ଭଉଣୀ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିଲେ ମୁଁ ଆପଣମାନଙ୍କ ସେବାରେ 5 ବର୍ଷ ନିୟୋଜିତ ରହିବି, ଏ ମୋର ଆଶା ଏବଂ ଆକାଂକ୍ଷା ଅଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ପଛୁଆ ବର୍ଗ ଲୋକ, ବିପିଏଲ୍ ଲୋକ, ସେମାନଙ୍କ ପାଇଁ ବିଭିନ୍ନ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି। ସେ ଯୋଜନା ଗୁଡ଼ିକ ସୁଚାରୁ ରୂପରେ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇବା ସରପଞ୍ଚଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭାବି ମୁଁ ସୁଚାରୁ ରୂପରେ ତୁଲାଇବା ପାଇଁ ପ୍ରୟାସ ଜାରି ରଖିବି। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦକୁ ପାଥେୟ କରି ମୁଁ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଲଢ଼ୁଛି। ମୋର ଚିହ୍ନ ଖୋଲା ଛତା ଚିହ୍ନ ରହିଅଛି। ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ରହିଲେ ମୁଁ ଆପଣମାନଙ୍କର ସେବା 5 ବର୍ଷ ନିରବଚ୍ଛିନ୍ନ ଭାବରେ କରିବି ବୋଲି ଆଶା ରଖିଛି। ମାନ୍ୟବର ଯୁବ ବିଧାୟକ, ଯୁବ ବେପାର ଦାୟିତ୍ୱରେ ଅଛନ୍ତି ଆମ ନିର୍ବାଚନ ମଣ୍ଡଳୀର ପ୍ରଣବ କୁମାର ବଳବନ୍ତ ରାୟ ମହୋଦୟ। ସେ ଯୁବ ବିଧାୟକ ସବୁବେଳେ ଚିନ୍ତା କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ସୁଚାରୁ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚାଅ, ସେଥିପାଇଁ ମୋ ସହିତ ବିଭିନ୍ନ ସମୟରେ ଯୋଗାଯୋଗ କର, ମୁଁ ତୁମ ସହିତ ସବୁବେଳେ ଅଛି। ଏଇ ଯେଉଁ ଚିନ୍ତାଧାରା ତାଙ୍କର ଅଛି, ତାକୁ ସୁଚାରୁ ରୂପରେ ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ମୁଁ ଚେଷ୍ଟା ଅବ୍ୟାହତ ରଖିବି, ଆଶା ରଖେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରେ, ଖୋଲା ଛତା ଚିହ୍ନରେ ବିପୁଳ ପରିମାଣରେ ମୋହର ମାରି ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ସେବାରେ ରହିବି। ନମସ୍କାର।